ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ଯେତେ ଛାତିରେ ଯନ୍ତ୍ରଣା ହେଉଛି, ଆମେ ତୁରନ୍ତ ଭାବୁଛେ କି ଆମର ହୃଦୟରେ କ'ଣ ଗୋଟେ ସମସ୍ୟା ଆସିଲା। ସେଥିପାଇଁକି ଆମେ ବହୁତ ଡରିଯାଉଛେ ଏବଂ ସାଙ୍ଗେ ସାଙ୍ଗେ ଯାଇକି ହୃଦୟର ସମସ୍ୟା କିମ୍ବା ହୃଦୟକୁ ଯାଇକି ଚିକିତ୍ସା କରୁଛେ। ଆମେ ଭାବିପାରୁନି କି ଛାତିରେ ବହୁତ କାରଣ ଯନ୍ତ୍ରଣା ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଛାତିରେ ଯନ୍ତ୍ରଣା ହେବା ବହୁତ ସାଧାରଣ ରୋଗ ଦେଖାଯାଏ, କିନ୍ତୁ ଏହା ଏକ ବଡ଼ ସମସ୍ୟା ଆଣିଦେଇଥାଏ। ଏବଂ ଆମେ ଜାଣୁଛେ କି ଛାତିରେ ଯନ୍ତ୍ରଣା ହେବା ମାନେ ଆମର ହୃଦୟର ସମସ୍ୟା ହେବା, କିନ୍ତୁ ସବୁବେଳେ ଛାତିରେ ଯନ୍ତ୍ରଣା ହେଲେ ଆମ ହୃଦୟ ପାଇଁ ସେଇଟା ଖରାପ ହୋଇନଥାଏ। ବିଭିନ୍ନ ଅନ୍ୟ କାରଣରୁ ମଧ୍ୟ ଆମର ଛାତିରେ ଯନ୍ତ୍ରଣା ହୋଇଥାଏ। ଯେପରି ଯଦି ଆପଣଙ୍କୁ ଥଣ୍ଡା ଅଛି, ଜ୍ୱର ଅଛି, ଆପଣଙ୍କର ବାରମ୍ବାର କାଶ ହେଉଛି, ଆପଣଙ୍କ ଛାତିରେ କଫ ଜମା ହୋଇଛି, ତା ସହିତ ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ଆସିଡ଼ିଟି ହେଉଛି, ଆପଣ ଅଧିକା ଧୂମ୍ରପାନ କରୁଛନ୍ତି, ଆପଣଙ୍କ ଫୁସ୍ଫୁସ୍କୁ ଠିକ୍ ଭାବରେ ନିଶ୍ୱାସ ଯାଇପାରୁନି, କିମ୍ବା ଆପଣ ଯଦି ଠିକ୍ ଭାବରେ ନିଶ୍ୱାସ ନ ନେଇପାରନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କ ଛାତିରେ ଯନ୍ତ୍ରଣା ହୋଇଥାଏ। ଏବଂ ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଖାଦ୍ୟ ଠିକ୍ସେ ହଜମ ନ ହେବ, ତାହେଲେ ମଧ୍ୟ ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇଥାଏ। ସେଥିପାଇଁକି ଯଦି ଆପଣଙ୍କର ହୃଦୟ ସମସ୍ୟାକୁ ଛାଡ଼ିକି ଅନ୍ୟ କିଛି କାରଣରୁ ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ବିଭିନ୍ନ ଜିନିଷ ଛାଡ଼ିବା ଦରକାର। ଏହିସବୁ ଖାଦ୍ୟ ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍ ଆସିଡ଼ିଟି ହୋଇନଥାଏ, ଯେଉଁ ପାଇଁକି ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇନଥାଏ। ଯେପରି ଆପଣ ବନ୍ଧାକୋବି, ଛୋଲା ମଟର, କ୍ଷୀର, ଦହି, ଘୋଳ ଦହି ପରି ଖାଦ୍ୟକୁ ଛାଡ଼ି ଦିଅନ୍ତୁ, ଯେହେତୁ ଏତା ସବୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅଧିକା ଏସିଡ଼୍ର ମାତ୍ରା ବଢ଼ିଯାଇଥାଏ ଏବଂ ଆପଣଙ୍କ ଶରୀରରେ ଅଧିକା ଗ୍ୟାସ୍ ହୋଇଥାଏ, ଯେଉଁ ପାଇଁକି ଆପଣଙ୍କ ହୃଦୟକୁ ଛାଡ଼ିକି ଆପଣଙ୍କର ଛାତିର ଯନ୍ତ୍ରଣା ହୋଇଥାଏ। ତା ସହିତ ଯଦି ଆପଣଙ୍କ ଛାତି ମଝିରେ ଅଧିକ ଯନ୍ତ୍ରଣା ହେଉଛି, ତାହେଲେ ତା ପାଇଁକି ମଧ୍ୟ କେତେକ ଘରୋଇ ଉପଚାର ଅଛି, ଯେଉଁଟା ଆପଣ କରିବା ଦ୍ୱାରା ଆପଣଙ୍କର ଯଦି ଛାତିରେ ଯନ୍ତ୍ରଣା ହେଉଥିବ, ତାହେଲେ ସେଇଟା ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ସେଥିପାଇଁକି ପ୍ରଥମେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ତା ସହିତ ଆପଣଙ୍କୁ 5-6 ରସୁଣକୁ ଭଲସେ କୋରି ତା'ର ରସ ବାହାର କରିଦେବାର ଅଛି। ଆଜ୍ଞା, ହଁ, ରସୁଣର ରସରେ ମଧ୍ୟ ବହୁତ ଉପକାରୀ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ଛାତିର ଯନ୍ତ୍ରଣାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ପ୍ରତିଦିନ ରସୁଣ ଖାଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ଛାତିରେ କଫ ଜମା ହେବା, ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଛାତି ପୁରା ସଫା ରହିଥାଏ, ଯେଉଁ ପାଇଁକି ଆପଣ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଥାନ୍ତି। ସେଥିପାଇଁକି ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣିରେ ଆପଣ ଯେଉଁ ରସୁଣର ରସ ବାହାର କରିଥିବେ, ସେହି ରସକୁ ଅଧା ଛୋଟ ଚାମଚ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ ଏବଂ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ। ହେଲେ ଆପଣ ଦେଖିବେ କି ଆପଣଙ୍କର ଛାତିରେ ଯେଉଁ ଯନ୍ତ୍ରଣା ହେଉଛି, ସିଏ କିପରି ଭଲ ହୋଇଥାଏ। ଏହି ଉପଚାରଟା ଆପଣ 3-4 କରନ୍ତୁ, ତାପରେ ଆପଣ ତାର ରେଜଲ୍ଟ ପାଇଯିବେ। କିନ୍ତୁ ଯଦି ଆପଣ ସକାଳୁ ଗ୍ଲାସ୍ରେ ରସୁଣ ରସ ମିଶାଇକି ନ ପିଇପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଚାହିଁବେ, ତାହେଲେ ଗୋଟେ ଗ୍ଲାସ୍ ପାଣି ସହିତ 3-4 ରସୁଣ କୁଲା ମଧ୍ୟ ଚୋବାଇ ଚୋବାଇ ଖାଇପାରିବେ। ଏହା ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଛାତିରେ ଯେଉଁ ଯନ୍ତ୍ରଣା ହେଉଥିବ, ସିଏ ଭଲ ହୋଇଥାଏ। ଏହି ଉପଚାରଟା ମଧ୍ୟ ଆପଣ 3-4 ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ଛାତିର ଯନ୍ତ୍ରଣା ବହୁତ କମ୍ ଦିନରେ ଭଲ ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ଏବଂ ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ରସୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ଯେହେତୁ ରସୁଣ ଖାଇବା ଦ୍ୱାରା ଆପଣଙ୍କ ପାଟି ଗନ୍ଧ ହୋଇଥାଏ, ତାହେଲେ ରସୁଣ ଜାଗାରେ ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ, ଯେହେତୁ ଜୁଆଣିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ପେଟଜନିତ ସମସ୍ୟା
ଆପଣଙ୍କ ଯଦି ଠିକ୍ ଭାବରେ ହଜମ ହେଉନି ତାହେଲେ ହଜମ ଠିକ୍ କରିଥାଏ। ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ଆସିଡ଼ିଟି ହେଉଛି ତାହେଲେ ଗ୍ୟାସ୍ ଓ ଆସିଡ଼ିଟି ମଧ୍ୟ ଭଲ କରିବାରେ ଜୁଆଣି ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ଗୋଟେ ଚାମଚ ଜୁଆଣିକୁ ଗୋଟେ ଗ୍ଲାସ୍ ପାଣିରେ ଆପଣ ଭିଜାଇକି ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରନ୍ତୁ ଏବଂ ପାଣିଟା ଯଦି ଉଷୁମ ହେବ ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରତିଦିନ ସକାଳେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଚାମଚ ଜୁଆଣି ମିଶାଇକି ସକାଳେ ଖାଲି ପେଟରେ ସେବନ କରିବେ ହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, ପେଟ ଗରମ ଏବଂ ଆପଣଙ୍କ ଛାତିର ଯନ୍ତ୍ରଣା ମଧ୍ୟ ଠିକ୍ ହୋଇଯାଇଥାଏ। ଏହି ଉପଚାରଟା ଯେତେ ଯେକେ ଆପଣଙ୍କ ଛାତିର ଯନ୍ତ୍ରଣା ନ ଯାଇଛି ସେତେ ପର୍ଯ୍ୟନ୍ତ କରନ୍ତୁ ଏବଂ ଆପଣଙ୍କ ଯଦି ଗ୍ୟାସ୍ ଓ ଆସିଡ଼ିଟି ମଧ୍ୟ ଅଛି ତାହେଲେ ସିଏ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଜୁଆଣି ମଧ୍ୟ ବ୍ୟବହାର ନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ପାନ ମହୁରୀ ମଧ୍ୟ ବ୍ୟବହାର କରିପାରିବେ। ପାନ ମହୁରୀରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆପଣଙ୍କ ଶାରୀରିକ ଗଠନରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆପଣଙ୍କ କେଶ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ସେଥିପାଇଁକି ଆପଣଙ୍କ ହାତ ମୁଠାରେ ମୁଠାଏ ପାନ ମହୁରୀ ମଞ୍ଜିକୁ ବାଟିକିରି ତାକୁ ପାଉଡର୍ ବନେଇଦେବାର ଅଛି। ଆପଣ ପାନ ମହୁରୀ ଗୁଣ୍ଡକୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରନ୍ତୁ ହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, ଛାତିରେ ଯନ୍ତ୍ରଣା ଏବଂ ପେଟଜନିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କ ପାନ ମହୁରୀ ବି ଭଲ ନ ଲାଗୁଛି ତାହେଲେ ଆପଣ ଅଦା ଓ ଗୋଲମରିଚ ବ୍ୟବହାର କରିପାରିବେ। ଅଦା ଓ ଗୋଲମରିଚ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ପେଟଜନିତ ସମସ୍ୟା ଠିକ୍ ହୋଇଥାଏ ଏବଂ ଆପଣଙ୍କର ଛାତିରେ ଯଦି ଯନ୍ତ୍ରଣା ହେଉଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ପ୍ରଥମେ ଗୋଟେ ଗ୍ଲାସ୍ ଉଷୁମ ପାଣି, ଗୋଟେ ଇଞ୍ଚ ଅଦା, 4-5 ଗୋଲମରିଚ ଏବଂ ଗୋଟେ ବଡ଼ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଅଦାକୁ ଛୋଟ ଛୋଟ କରି କାଟିଦେବେ କିମ୍ବା ଛେଚିକିରି ତାକୁ ଭଲସେ ତା ରସ ବାହାର କରିଦେବେ। ତା ସହିତ ଆପଣ ଯେଉଁ ଗୋଲମରିଚ ନେଇଥିବେ ତାକୁ ମଧ୍ୟ ଛେଚିକି ପୁରା ଭଲସେ ତା'ର ଗୁଣ୍ଡ ବନାଇଦେବେ। ତାପରେ ପାଣିକୁ ଫୁଟାଇକି ସେଥିରେ ଆପଣ ଯେଉଁ ଅଦାକୁ ଛେଚିଛନ୍ତି ଅଦାକୁ ମିଶାଇବେ ଏବଂ ତାପରେ ଆପଣ ଗୋଲମରିଚ ଗୁଣ୍ଡ ମିଶାଇକି ପାଣିଟାକୁ 5-10 ଫୁଟିବାକୁ ଦେବେ। 5-10 ଫୁଟିଗଲା ପରେ ପାଣିଟାକୁ ଆପଣ ଗୋଟେ ଜାଗାରେ ଛାଣିକି ନେବେ ଏବଂ ସେହି ପାଣିରେ ଆପଣ ଯଦି ଚାହିଁବେ ତାହେଲେ ଗୋଟେ ଚାମଚ ମହୁ କିମ୍ବା ଚିନି ମିଶାଇକି ଆପଣ ଏହି ପାଣିର ସେବନ ପ୍ରତିଦିନ 2-3 କରନ୍ତୁ। ହେଲେ ଆପଣଙ୍କର ପେଟଜନିତ ଯେଉଁ ସମସ୍ୟା ଅଛି, ଛାତିର ଯନ୍ତ୍ରଣା ଅଛି କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଅଛି ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ ଛାତିରେ ଯଦି ଅଧିକା କଫ ମଧ୍ୟ ଜମା ହୋଇଯାଇଥିବ ତାହେଲେ ସିଏ ସଫା ହୋଇଯିବ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଛି ତାହେଲେ କ'ଣ ପାଇଁ ହୋଇଥାଏ। ଯଦି ଆପଣ କେତେଗୁଡ଼େ ଖାଦ୍ୟ ଖାଇବା ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କର ଛାତିରେ ଯନ୍ତ୍ରଣା ହେବା ଭଲ ହୋଇଥାଏ ଏବଂ ଆପଣଙ୍କର ଯଦି ହୃଦୟ ସମସ୍ୟାକୁ ଛାଡ଼ିକରି ଅନ୍ୟ କିଛି କାରଣରୁ ଛାତିରେ ଯନ୍ତ୍ରଣା ହେଉଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା 2 ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।